ଝିଅମାନଙ୍କୁ ଖୋଲା ଭାବେ କମେଣ୍ଟ ପାସ୍ କରିପାରିବ। କମେଣ୍ଟ ପାସ୍ କଲେ ବର୍ତ୍ତମାନ ଆରାମସେ ବେଲ୍ ମିଳିଯାଉଛି, କିନ୍ତୁ କୌଣସି ଧର୍ମକୁ ତୁମେ କିଛି ସଭ୍ୟ ଭାଷାରେ କିଛି କହିଦେଲ ତ ତୁମକୁ ବେଲ୍ ମିଳିବନି, ସେଇଟା ନନ୍ ବେଲେବୁଲ୍ ଅଛି। ଏଇ ସମାଜରେ ଯେଉଁ ଝିଅମାନଙ୍କୁ ଯେଉଁ ସମ୍ମାନ ଦେବା କଥା ସେ ସମ୍ମାନଟା ରଖିଲା କେଉଁଠି? ଆଉ ମାନନୀୟ ସୁପ୍ରିମକୋର୍ଟ ଏବଂ ଲ ମିନିଷ୍ଟର ଅଛନ୍ତି, ତମ ମାଇଣ୍ଡକୁ ମାନିବାକୁ ପଡ଼ିବ। ମାନେ ଝିଅର ସମ୍ମାନ ପୁରା ପାଦ ତଳେ ଚାପିଦେଲ। ମାନେ ଗୋଟେ ଧର୍ମ ଏତେ ବଡ଼ ହେଇଗଲା ଗୋଟେ ଝିଅର ସମ୍ମାନ ଆଗରେ। ମାନେ ଖୋଲାରେ ଆମେ କୌଣସି ଝିଅକୁ ମଧ୍ୟ ଅପମାନ ଦେଇପାରିବୁ, କୌଣସି ଝିଅକୁ ମଧ୍ୟ କମେଣ୍ଟ ପାସ୍ କରିବୁ, ଆମକୁ ବେଲ୍ ମିଳିଯିବ। ଯଦି କୌଣସି ଧର୍ମ ବିଷୟରେ ଆମେ କିଛି କହିଦେଲେ ଆମକୁ ବେଲ୍ ମିଳିବନି। ଏମିତି ନ୍ୟାୟ ତୁମେ ପାଇଲ କେଉଁଠୁ? ତୁମ ମାଇଣ୍ଡ ଏତେ ଆସିଲା କେଉଁଠୁ? ଆଉ ଯେଉଁ ଝିଅମାନେ ଭାବୁନାହାନ୍ତି କି ମୋ ବାପା ମା' କିଛି କରିବେ, ଏଇ ସମାଜ କିଛି କରିବ, ଆଉ କୋର୍ଟ ମୋ ପାଇଁ ନ୍ୟାୟ ଦେବ। ଭାଇ ତୁମ କୋର୍ଟ ତୁମକୁ ନ୍ୟାୟ କେମିତି ଦେବ? କାରଣ ତୁମ ସମ୍ମାନ ପାଇଁ ମାନେ କାହା ମନରେ କିଛି ନାହିଁ, ତୁମକୁ ସମ୍ମାନ ଦେବାକୁ କେହି ଚାହୁଁନାହାନ୍ତି। ଯଦି ସମ୍ମାନ ଦେବାର ଇଚ୍ଛା ତୁମକୁ ଥାଆନ୍ତା ତ ସୁପ୍ରିମକୋର୍ଟ ତୁମକୁ ଦେଇଥାନ୍ତା। ଆମେ ଆଶା କରିକି ଅଛୁ ଯେ ତୁମକୁ ସମସ୍ତେ ସମ୍ମାନ ଦେବେ। ସବୁ ଜିନିଷଟା ମନରୁ ହଟେଇ ଦିଅ। ଯେଉଁ ପର୍ଯ୍ୟନ୍ତ ତୁମେ ଶିକ୍ଷାକୁ ନିଜ ଅସ୍ତ୍ର ନ ବନେଇଛ ନା, ସେ ପର୍ଯ୍ୟନ୍ତ ତୁମେ ପୁରୁଷ ବହୁଳ ସମାଜରେ ସବୁବେଳେ ପୁରୁଷଙ୍କ ପାଦ ତଳେ ହିଁ ରହିବାକୁ ବାଧ୍ୟତା। ସେ ପର୍ଯ୍ୟନ୍ତ ଆମେ ଶିକ୍ଷାକୁ ନିଜ ଅସ୍ତ୍ର ନ କରିଛ ନା, ସେ ପର୍ଯ୍ୟନ୍ତ ଆମେ ପୁରୁଷଙ୍କ ପାଦ ତଳେ ହିଁ ଖଟିକି ଯିବ। ପୁରୁଷ ଉପରେ ଭରସା ହିଁ ଛାଡ଼ିଦିଅ। ତୁମେ ନିଜ ଅସ୍ତ୍ର ନିଜେ ଧର, ନିଜ ଯୁଦ୍ଧ ନିଜେ ହିଁ ଲଢ଼।